ରାଧେ ରାଧେ, my YouTube family. Welcome, welcome back to my channel. ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ମୁଁ ଯାଉଛି ଆଜି କୁଆଡ଼େ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଏନ୍ଜୟ ମୁଁ କରନ୍ତୁ। କୁଆଡ଼େ ଯାଉଛି ଦେଖିବା ପୂର୍ବରୁ ଆଜି ଆକାଶକୁ ଦେଖିଦିଅନ୍ତୁ। ଆକାଶ ଆଜି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ମୁଁ ଆସି ଯାଇଥିଲି ଟିକେ କିଛି ଭିଡ଼ିଓ ୟା ବନେଇ ଭିତରେ ମୁଁ ଗାଧେଇକି ଫାଇନାଲି ରେଡ଼ି ହେଇଯାଇଛି ଯିବା ପାଇଁ ଗୋଟେ ଜାଗାକୁ। ଆଉ ମୁଁ କୁଆଡ଼େ ଯାଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଉ ମୋ ପିଇସି, ଆମେ ଦୁଇ ଜଣ ବାହାରି ଯାଇଥିଲୁ ମନ୍ଦିରର ଉଦ୍ଘାଟନ ଦେଖିବା ପାଇଁ। ଏଇଟା ମନ୍ଦିରର ବାହାର ଥିଲା। ବାହାରର ଡେକୋରେସନଟା ଏମିତି ହେଇଥିଲା ମନ୍ଦିରର। ଆଉ ୟା ପରେ ଆମେ ଭିତରକୁ ଗଲୁ। ଭିତରର ଡେକୋରେସନ ତାଠୁ ବି ସୁନ୍ଦର ଦେଖାଯାଉଥିଲା। ମନ୍ଦିରର ଉଦ୍ଘାଟନ ପରେ ବଡ଼ଦା ଆସିଥିଲେ ଉପରକୁ। ପ୍ରଥମେ ପ୍ରାର୍ଥନା ଷ୍ଟାର୍ଟ ହବ ଆଉ ୟା ପରେ ଅନ୍ୟ କାମ। Radhe Govinda Govinda. ପ୍ରାର୍ଥନା ସରିଲା ପରେ ଭିଡ଼ିଓ କରିବାକୁ ମନା ହେଇଥିଲା, ତ ମୁଁ ଭିଡ଼ିଓ କରିନଥିଲି। ଏଇଠି ଦାଦା ତଳକୁ ଆସୁଥିଲେ ଆଉ କହୁଥିଲେ କି ରାହାମାରୁ ଏଇଥରକ ବହୁତ ଲୋକ ହେଇଛନ୍ତି ଆଉ ଯେଉଁମାନେ ମୋତେ ବିନତି ପ୍ରାର୍ଥନା କରିବା ପାଇଁ ଯାଇଛନ୍ତି। ଦାଦା ୟା ପରେ ଆସିଯାଇଥିଲେ ନିଜର ଆସନକୁ, କାହିଁକି ନା ଲୋକମାନଙ୍କ ସହିତ ଦେଖା କରିବେ ଆଉ ନିଜର କିଛି ମୁହୂର୍ତ୍ତ ତାଙ୍କୁ ଦେବେ। ୟାପରେ ଆମେ ଦୁଇ ଜଣ ବାହାରିଗଲୁ ଠାକୁରଙ୍କୁ ଦେଖିବା ପାଇଁ। ଆଜି ମନ୍ଦିର ବହୁତ ସୁନ୍ଦର ସେ ସଜ ହେଇଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ମାଆଙ୍କୁ ଦେଖିଲୁ, ମା ବି ବହୁତ ଭଲ ଦେଖାଯାଉଥିଲେ ଆଜି। ଏଇସବୁ ଏତେ ସୁନ୍ଦର ସେ ସଜା ହେଇଥିଲା ଯେ ଇଚ୍ଛା ବି ହେଉନଥିଲା ଏଇଠୁ ଆସିବା ପାଇଁ। ଆଉ ଦାଦାଙ୍କୁ ବି ଦେଖିଲୁ, ଦାଦାଙ୍କୁ ଦେଖା କଲୁ। ବହୁତ ଭଲ ଥିଲା ଭିତରେ ଏଇସବୁ। ଆମେ ଆନନ୍ଦ ବଜାରର ଭିଡ଼ିଓ ନେବାକୁ ହିଁ ଭୁଲି ଯାଇଥିଲୁ, କାହିଁକି ନା ସେଇଠି ଭିଡ଼ ବହୁତ ଥିଲା। ଆଉ ୟା ପରେ ଆମେମାନେ ଘରକୁ ହିଁ ପଳେଇ ଆସିଥିଲୁ, କାହିଁକି ନା ସନ୍ଧ୍ୟାରେ ହିଁ କିଛି ନଥିଲା। ପ୍ରତିବର୍ଷ ଡିସେମ୍ବର 25ରେ ସନ୍ଧ୍ୟାରେ ଫଙ୍କସନ୍ ହୁଏ। ଯେହେତୁ କାଲି ଇନାଗୁରେସନ୍ ହେଇଗଲା, ବଡ଼ଦା କହିଲେ କି କାଲି ହିଁ ହେବ ବୋଲି, ମତଲବ 22ରେ ହେବ ବୋଲି। ତ ଆମେ 22ରେ ହିଁ ଆୟୋଜନ ହେଲା ପୂଜା ପାଇଁକା। ଆଉ ପ୍ରତିବର୍ଷ ଏଥରକ 22ରେ ହିଁ ହେବ ଆମ ଠାକୁରଙ୍କର ପୂଜା। ଆଉ ବହୁତ ବଡ଼ ସେ ସେଲିବ୍ରେସନ୍ ହୁଏ, ଯେଉଁଟା ଡିସେମ୍ବର 25ରେ ହୁଏ। ଆଉ ଡିସେମ୍ବର 22ରେ ଯେଉଁଟା, ସେଇଟା ବାସ୍ ଖାଲି ଇନାଗୁରେସନ୍ ଥିଲା। ପ୍ରତିବର୍ଷ କିନ୍ତୁ ଏଥରକ ପୂଜା ବହୁତ ଭଲସେ ହେବ। Thank you so very much watching bloggers peer Apu. ଏଇ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ବି ବହୁତ ବହୁତ ଧନ୍ୟବାଦ।